ବର୍ତ୍ତମାନ ଉଦୟଗିରି ଶେଷ ହେଇଗଲା, ଆମେ ଚାଲିଲୁ ଆପଣଙ୍କୁ ଦେଖାଇବୁ ଖଣ୍ଡଗିରି। ଖଣ୍ଡଗିରି ଆଡ଼େ ଚାଲିଲୁ, ଖଣ୍ଡଗିରି ଚାଲ ଆମେ ବୁଦ୍ଧ ମନ୍ଦିର ଦେଖିବା। ସନାତନ ଚାଲ ଚାଲ ଆସିଲା ଆସିଲା ଯାତ୍ରୀ ନୁହଁ ଯାତ୍ରୀ ନୁହଁ ଚାଲ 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 ନିଅ ବାଦାମ ନିଅ ବାଦାମ ନିଅ ନିଅ ଧନ ଦେ କାଢ଼ିକି ଦେ କାଢ଼ିକି ଦେ କାଢ଼ିକି ଦେ ଖୋଲିଦେ ସେ ନେବ ତ ସେଇଠି ଥୋଇଦିଏ ତା ପାଖରେ ସେ ଖାଇବ ଗଦେଇ ଦେଉନୁ ଗଦେଇ ଦିଏ ଖାଲି ଖୋଲିକି ଗଦେଇ ଦିଏ ଚୁପ ସହିତ ଖାଇଦେଲା ଖୋଲିଦେ ସେଇଟା ଜ୍ୱରଟା ଚୁପ ଖାଇଦେଲା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ ଆମେ ବର୍ତ୍ତମାନ ଖଣ୍ଡଗିରି ପହଞ୍ଚାଇଲୁ। ତ ଦେଖନ୍ତୁ ଏଠି କେତେ ମାଙ୍କଡ଼ ବସିଛନ୍ତି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଇଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଏଠି ବହୁତ ମଜା ନେଲି ଆଉ ଏଠି ମାଙ୍କଡ଼ମାନଙ୍କ ସାଙ୍ଗେ ମୁଁ ବହୁତ ଖେଳିଲି। ଏଇଟା ଦେଖନ୍ତୁ, ମୋ ସାଙ୍ଗେ ଆସନ୍ତୁ ବୁଲିକି ଦେଖିବେ। ଏଇଟା ହେଲା ଗୁମ୍ଫା, ଉପରେ ଚଢ଼ିକି ଯିବା ପାଇଁ ସିଡ଼ି ଉପରେ। ଉଦୟଗିରି ଆମେ ବୁଲି ସାରିଲୁ। ତ ଦେଖନ୍ତୁ କେତେ ବଢ଼ିଆ ଜାଗା ହେଲା। ମୁଁ ଆମର ଚାଲିଲେ ଖଣ୍ଡଗିରି ଜୈନ ମନ୍ଦିର ପୁନଃପଟେ ସେପଟେ କ୍ଲିକ୍ ନେବା ପଟେ ହଁ ସାର୍ ସେଇପଟେ ଚାଲେ ଚାଲ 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 ସେପଟେ ଏପଟେ କା ମନ୍ଦିର ଦେଖେ ପଟେ ଆମେ ଦେଇଦେବୁ ମୁଁ ଏଇଠୁ ହଁ ହଁ ଉପରୁ ଦେଖ ଗାନ୍ଧର ବସି ଖାଇବେ ହଁ ହଁ ଆମେ ଆସୁଛୁ ଗୋଟେ ଆସୁଜା ଦୁର୍ଗ ଯା ସମ୍ମତି ଦିଆହବ ଆଜ୍ଞା।
मैंने खींच देगा बाबू जी, मैंने आम का याद दीजिए खींच देगा वो खाएगा। अच्छा खेला नहीं आता, ऊपर करो मेरे को, ऊपर ऊपर करो, हाथ ऊपर करो, तेजी आओ बेटो ऊपर उठाओ, कंधे पे चढ़ेगा अपना बस कंद्रे पहली बार तुम्हें बोल रहे हो ना, हाँ
देखिज दोनों तो बात है ahí para ah समुद्र हो जाए फिर तो जब उदयगिरी शेष होगा खंडगिरी शेष होगा बुलाबूली शेष होगा यहाँ हूँ बहुत आमर ओडिशा भितर गोटे बड़ हिस्टोरिकल हिस्टोरिकल प्लेस ये प्लेस को ये जगह को खंडगिरी उदयगिरी देश विदेश रु भी टूरीस्ट आसती प्लस आम ओडिशा भी कोण कोण रु आसती टूरीस्ट देखापाई ये जगटा देखापी बहुत सुंदर नेचुरल प्रकृतिर भी किसी भरपूर अच्छी एठार गछपत्र पहाड़ पर्वत सहित गुंफा वर्तमान आमर सबकि बुलाबूली सरीगला गुनु भी बहुत एंजय नेला आपण मैंने आसतु ये बुलिक जातु रहुचि जय जगन्नाथ आउ पुणी देखा हबो आउ गोटे ब्लॉग रे जय जगन्नाथ।